ଏହି ଉତ୍ସବ ହେବ ସବୁଠାରୁ ସ୍ୱତନ୍ତ୍ର। ଉନ୍ନତିର ଆଶୀର୍ବାଦରେ ସବୁ ଚେହେରାରେ ଭରିଯିବ ହସ। ଖୁସି ହେବ ଅଧିକ। ସୋନେ ପେ ସୁହାଗା। ସବୁ ବ୍ୟବସାୟରେ ଲାଭ ହେବ ପ୍ରଚୁର। ଅଧିକ ଆୟ ସମସ୍ତ ହୃଦୟରେ ଭରିଦେବ ଖୁସିର ଆଲୋକ। ଉତ୍ତମ ସାଥୀ ସହିତ ଉତ୍ସବର ସବୁ ମୁହୂର୍ତ୍ତ ହେବ ଆନନ୍ଦ ଭରା। ନୂଆ ଆରମ୍ଭର ଉତ୍ସାହ ଚମକିବ। ଖୁସି ହେବ ଅଧିକ। ସୋନେ ପେ ସୁହାଗା। ମହିନ୍ଦ୍ର ସୋନେ ପେ ସୁହାଗା ଅଫରରେ ପାଆନ୍ତୁ ଗୋଟିଏ ସୁନା ମୁଦ୍ରା ଏବଂ ପ୍ରତ୍ୟେକ ଇଭି ସହିତ ବିନା ମୂଲ୍ୟରେ ଗୋଲ୍ଡ ଏଡିସନ ଆକ୍ସେସରିଜ୍।